ଆପଣଙ୍କୁ ଅଜୀର୍ଣ୍ଣ ହୋଇଛି କି? ଅଜୀର୍ଣ୍ଣର ଘରୋଇ ଉପଚାର କ'ଣ କଲେ ଅଜୀର୍ଣ୍ଣ ହେବ ନାହିଁ? ଜୁଆଣି 240 ଗ୍ରାମ, ସନ୍ଧବ ଲବଣ 24 ଗ୍ରାମ, ବିଟ ଲବଣ 24 ଗ୍ରାମ ଏସବୁ କାଗଜି ଲେମ୍ବୁ ରସରେ ପକାଇ ଶୁଖାଇ 3 ଗ୍ରାମ ଓଜନ ଦୈନିକ ଖାଇଲେ ଅଜୀର୍ଣ୍ଣ ଦୋଷ ଯାଏ, କ୍ଷୁଧା ବୃଦ୍ଧି ହୁଏ, ଝାଡ଼ା ବାନ୍ତି, ପେଟ ବେଦନା ଯାଏ। ତ ଜୁଆଣି 240 ଗ୍ରାମ, ସନ୍ଧବ ଲବଣ 24 ଗ୍ରାମ, ବିଟ ଲବଣ 24 ଗ୍ରାମ ଏସବୁକୁ କାଗଜି ଲେମ୍ବୁ ରସରେ ପକାଇ ଶୁଖାଇ 3 ଗ୍ରାମ ଓଜନ ଦୈନିକ ଖାଇଲେ ଭଲ ହୋଇଯାଇଥାଏ। ସନ୍ଧବ ଲବଣ, ଗୋଳମରିଚ ଓ ଭଜା ଜିରା ସମଭାଗ ନେଇ ଏକତ୍ର ଚୂର୍ଣ୍ଣ କରି 1.5 ଗ୍ରାମ ଗୁଆ ଦହି ସହ ଖାଇବ। ଶୁଦ୍ଧ କୋଚିଲା ମଞ୍ଜି ଚୂର୍ଣ୍ଣ 60 ଗ୍ରାମ, ଡେରକ୍ଟିଫାଏଡ୍ ସ୍ପିରିଟ୍ ଗୋଳାଇ ଶିଶିରେ ରଖି ମୁହଁ ବନ୍ଦ କରି ରଖି 10 ଦିନ ପରେ ଛାଣି 5 ରୁ 10 ଟୋପା ପାଣିରେ ମିଶାଇ ଖାଇଲେ ଜଠରାଗ୍ନି ପ୍ରଦୀପ୍ତ ହୁଏ ଏବଂ ଯକୃତ ଦୋଷ ଯାଏ। ତ ଏ ଥିଲା ଅଜୀର୍ଣ୍ଣର ଉପଚାର। ଥ୍ୟାଙ୍କ ୟୁ।